ଅସ୍ତରଙ୍ଗ ଗ୍ରାମରେ ଭୋଳା ଓ ରଘୁ ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଦୁଇ ସାଙ୍ଗ ମୂଲ ଲାଗି ନିଜ ପରିବାର ପୋଷୁଥିଲେ। ଭୋଳା ପଶୁପକ୍ଷୀ ମାନଙ୍କର ସ୍ୱର ବାହାର କରିବା ଜାଣିଥିଲା, ଆଉ ରଘୁ ବହୁତ ସାହସୀ ଥିଲା। ଆଖପାଖରେ କାମ ନ ମିଳିବାରୁ ଭୋଳା ଓ ରଘୁ କାମର ସନ୍ଧାନରେ ସହର ଯିବା ପାଇଁ ସ୍ଥିର କଲେ। ଦିନକର କଥା, ଦୁଇ ସାଙ୍ଗ ସହରକୁ ଯାଇ କାମ ବୁଝାବୁଝି କରି ଘରକୁ ଫେରୁଥାନ୍ତି। ଟିକେ ଶୀଘ୍ର ଶୀଘ୍ର ଚାଲେ, ରାତି ହେଇଗଲେ ଗାଁକୁ ଯିବାକୁ ବସ ମିଳିବନି। ଚାଲୁଛି ତ, ଆଉ କଣ ଉଡାଜାହାଜ ହେଇଛି ଯେ ଉଡି ଉଡି ଯିବି? ଠିକାଦାର କହିଛି ଜିନିଷ ପତ୍ର ଧରି କାଲି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବାକୁ। ପହର ଦିନ ଠାରୁ କାମ ଆରମ୍ଭ ହେଇଯିବ, ଜାଣିଛୁଟି? ସେମାନେ ଚାଲି ଚାଲି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲେ। ସେତେବେଳକୁ ରାତି ହୋଇଯାଇଥିବାରୁ ତାଙ୍କ ଗାଁ ବସ୍ ଚାଲି ଯାଇଥାଏ। ଆରେ ଭାଇ, ବସ ତ ଛାଡିଦେଲା, କହିପାରିବ କି ମଲା ମାଛ ଯିବା ପାଇଁ ଆଉ ଗୋଟେ ବସ କେତେବେଳେ ମିଳିବ? ନାଇଁ ଭାଇ, ମଲା ମାଛକୁ ଆଉ ବସ ନାହିଁ। ମୋ କଥା ମାନି କାଲି ସକାଳୁ ଯଦି ଆସିବ ପାଇଯିବ। ଆମକୁ ଯେମିତି ହେଲେ ଆଜି ଯିବାକୁ ପଡିବ, ଆଉ କିଛି ଉପାୟ ନାହିଁ। ହଁ, ଉପାୟ ଅଛି, ତମେ ଜାଣିପାରିଲେ ହେଲା। ତମେ ଗୋଟେ କାମ କର, ଏଇ ବାଁ ହାତି ଯୋଉ ରାସ୍ତା ପଡିଛି ସେଇ ରାସ୍ତାରେ କିଛି ବାଟ ଗଲେ ଗୋଟେ ଜଙ୍ଗଲ ପଡିବ। ସେଇ ଜଙ୍ଗଲ ପାରି ହେଇଗଲେ ପିପିଲି ଛକ ପଡିବ। ସେଇ ପିପିଲି ଛକରୁ ପ୍ରତି ଅଧଘଣ୍ଟାରେ ବସ୍ ମିଳିଯିବ। ହଉ ଭାଇ, ଧନ୍ୟବାଦ, ଆମେ ଯାଉଛୁ। ସେ ଜଙ୍ଗଲ ବହୁତ ଖତରନାକ, ହୁସିଆରି ଯିବ। ଭୋଳା ଓ ରଘୁ କିଛି ବାଟ ଯିବା ପରେ ଗୋଟେ ଜଙ୍ଗଲ ପଡ଼ିଲା। ଆରେ ଆମେ କୁଆଡେ ଚାଲି ଆସିଲେ କିରେ? ଏ ଜଙ୍ଗଲ ଭାରି ଭୟଙ୍କର ଜଣା ପଡୁଛି। ମତେ କାହିଁ ଭାରି ଡର ମାଡୁଛି। ଆବେ ତୁ ଡରୁଛୁ କାହିଁକି? ତୋର କିଛି ହବନି, ଚାଲେ ବେ। ନାଇଁ ରେ ଭାଇ, ମୁଁ ଆଉ ଚାଲି ପାରୁନି। ଚାଲେ କୋଉ ଗଛ ମୂଳରେ ଟିକେ ବିଶ୍ରାମ କରିବା। ଦୁଇ ସାଙ୍ଗ ଗୋଟେ ଗଛ ମୂଳରେ ଯାଇ ବିଶ୍ରାମ କଲେ। ଭୋଳା ଦେଖିଲା କିଛି ଦୂରରେ ଥିବା ବୁଦା ଗୁଡ଼ିକ ଜୋରରେ ହଲୁଛି। ଆରେ ରଘୁ, ଦେଖିଲୁ ଦେଖିଲୁ, ବୁଦା ଗୁଡାକ କଣ ଭାରି ଜୋରେ ହଲୁଛି? ରଘୁ ଦେଖିଲା ଗୋଟେ ଜଙ୍ଗଲୀ ହାତୀ ଗଛ ଆଢୁଆଳରେ ରହି ଏମାନଙ୍କୁ ଲକ୍ଷ୍ୟ କରୁଛି। ହାତୀକୁ ଦେଖି ଦୁଇ ସାଙ୍ଗ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଯିବା ପରେ ସେମାନେ ଗୋଟେ ଗଛ ଉପରକୁ ଚଢିଗଲେ। ହାତୀ ମଧ୍ୟ ସେମାନଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଯାଇ ଗଛ ପାଖରେ ପହଞ୍ଚିଲା। ଗଛକୁ ନିଜ ଶୁଣ୍ଢରେ ହଲାଇବାକୁ ଲାଗିଲା। ଆରେ ଇଏ କଣ ହେଲା? ଏ ଗଛକୁ ଭାଙ୍ଗିଦବ ନା କଣ? ମତେ ଭାରି ଡର ମାଡୁଛି। କଣ କରିବି ସାଙ୍ଗ, ମୋ ମୁଣ୍ଡ କିଛି କାମ କରୁନି। ତୁ ଗୋଟେ କାମ କର, ବାଘ ଭଳିଆ ବୋବା, ଦେଖିବୁ କଣ ହଉଛି। ମତେ ଯାହା ଲାଗୁଛି ହାତୀ ପଳେଇବ। ଭୋଳା ବାଘ ପରି ଗର୍ଜନ କଲା। ସେ ଗର୍ଜନ ଶୁଣି ଗୋଟେ ମହାବଳ ବାଘ ସେଠାରେ ଆସି ପହଞ୍ଚିଲା। ସେତେବେଳକୁ ଭୋଳା ଓ ରଘୁ ବରଡା ପତ୍ର ପରି ଥରୁଥାନ୍ତି। ଯାହା ହେଉ, କିଛି ସମୟ ଭିତରେ ବିପଦ ଟଳିବାରୁ ଦୁଇ ସାଙ୍ଗ ଗଛରୁ ଓହ୍ଲାଇ ଘରକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଘର ଅଛି। ଆରେ ଭୋଳା, ଦେଖିଲୁ ଏଠି କାହା ଘର ଦେଖାଯାଉଛି? ଚାଲୁନୁ ସେଠାରେ ରାତିଟା କାଟି ଦେଇ ସକାଳୁ ଉଠି ଚାଲିଯିବା। ଆରେ ରଘୁ, ଏ ଜଙ୍ଗଲ ଭିତରେ କିଏ କାହିଁକି ରହିବ? ମତେ କାହିଁ ଠିକ ଲାଗୁନି। କୋଉ ଚୋର ଡକାୟତ ମାନେ ରହୁଥିବେ। ତୁ ଚାଲେ ଏଠୁ ପଳେଇବା। ଠିକ ସେତିକି ବେଳେ କିଛି ଶବ୍ଦ ଶୁଭିଲା। ଦୁଇ ସାଙ୍ଗ ଭୟରେ ଗୋଟେ ଗଛ ଉପରକୁ ଚଢିଗଲେ। କିଛି ସମୟ ଭିତରେ ଡାକୁମାନେ ସେଠାରେ ଆସି ପହଞ୍ଚିଲେ। ଭୋଳା ଓ ରଘୁ ଦେଖିଲେ ଡାକୁମାନଙ୍କ ଭିତରୁ ଜଣେ ଡାକୁ ଗୋଟେ ପଥର ତଳୁ ଚାବି ବାହାର କଲା। ସେ ଚାବିରେ ଘରକୁ ଖୋଲି ତା ଭିତରକୁ ଗଲା। ଆଉ କିଛି ସମୟ ଭିତରେ ଫେରି ଆସିଲା। ଆରେ ଛଲିଆ, ସମସ୍ତେ କାମରେ ଲାଗିଛନ୍ତି? ହଁ ଆଜ୍ଞା, ସମସ୍ତେ ମନ ପ୍ରାଣ ଦେଇ କାମ କରୁଛନ୍ତି। ତାହେଲେ ଦିନେ ଦି ଦିନ ଭିତରେ ଆମେ ବ୍ୟାଙ୍କ ପାଖରେ ପହଞ୍ଚିଯିବା। ହଉ ଚାଲ, ସେମାନଙ୍କ ପାଇଁ କିଛି ଖାଦ୍ୟ ନେଇ ଆସିବା।
କିଛି ସମୟ ଭିତରେ ଡାକୁମାନେ ଚାଲିଗଲେ। ଭୋଳା ଓ ରଘୁ ଗଛରୁ ଓହ୍ଲାଇଲେ। ହେ ଭଗବାନ, ମଣିଷ ଆଜି ମରୁ ମରୁ ବଞ୍ଚିଗଲା। ଚାଲେ ରଘୁ, ଶୀଘ୍ର କେମିତି ଏଠୁ ପଳେଇବା। ଆରେ ରହୋ, ଡାକୁମାନେ ତ ପଳେଇଲେଇଁ। ସେ ଘରେ କଣ ଅଛି ଟିକେ ଦେଖିଦବା। ତୁ ଗୋଟେ କାମ କର, କିଏ ଆସିଲେ କୋଇଲି ଭଳିଆ ଦିଥର ବୋବେଇବୁ। ଦେଖିବୁ ଯଦି ଠିକ ଅଛି ଥରେ ବୋବେଇବୁ, ମୁଁ ବୁଝିଯିବି। ହଉ ସାଙ୍ଗ, ତୁ ସେ ଗଛ ଉପରେ ଯାଇ ବସିଥା, ମୁଁ ଟିକେ ଘର ଭିତରଟା ଦେଖି ଆସେଇଁ। ଆରେ ତୁ ଡେରି କରିବୁନି, ସେମାନେ ଆସିଲେ ଆମକୁ ଜୀବନରୁ ମାରିଦେବେ। ରଘୁ କବାଟ ଖୋଲି ତା ଭିତରକୁ ଗଲା। ଭୋଳା ବାହାର ପଟୁ କବାଟ ବନ୍ଦ କରିଦେଲା। ଚାବିକୁ ପଥର ତଳେ ରଖି ଗୋଟେ ଗଛ ଉପରେ ଯାଇ ବସି ପଡ଼ିଲା। ରଘୁ ଭିତରକୁ ଯାଇ ଦେଖିଲା ଗୋଟେ ବହୁତ ବଡ଼ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗରେ କିଛି ବାଟ ଯିବା ପରେ ସେ ଦେଖିଲା କେତେ ଜଣ ଲୋକ ମାଟି ଖୋଳୁଛନ୍ତି। ରଘୁକୁ ଦେଖି ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଭାଇ, ତମେ କିଏ? ଏଠାକୁ କାହିଁ ଆଇଲ? ସେ ଡାକୁମାନେ ତମକୁ ଦେଖିଲେ ମାରି ପକେଇବେ। ଶୀଘ୍ର ପଳାଅ, ନହେଲେ ମରିବ। ଇଏ ତମେ ସବୁ କିଏ? ଏଠି କଣ କରୁଛ? ଆମ ସ୍ତ୍ରୀ ପିଲାଙ୍କୁ ସେମାନେ ବନ୍ଦୀ କରି ରଖିଛନ୍ତି। ୟାକୁ ନ ଖୋଳିଲେ ସେମାନେ ଆମ ସମସ୍ତଙ୍କୁ ମାରିଦେବେ। ଇଏ ସେମାନେ ଏ ସୁଡ଼ଙ୍ଗ କାହିଁ ଖୋଳୁଛନ୍ତି? ଏ ସୁଡ଼ଙ୍ଗ ସହରରେ ଥିବା ଗୋଟେ ବ୍ୟାଙ୍କ ପର୍ଯ୍ୟନ୍ତ ଖୋଳା ହେବ। ଡାକୁମାନେ ସେ ବ୍ୟାଙ୍କରୁ ଡକାୟତି କରିବେ। ସୁଡ଼ଙ୍ଗ ଖୋଳା ସରିଲେ ସେମାନେ କଣ ତମକୁ ଛାଡିଦେବେ? ନାଇଁ ଭାଇ, ସେମାନେ ଆମକୁ ଛାଡିବେନି, ବରଂ ଜୀବନରୁ ମାରିଦେବେ। ହେଲେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଆମ ସାମ୍ନାରେ ସେ ଡାକୁମାନେ ଆମ ଭିତରୁ ଜଣକୁ ମାରି ଦେଇଛନ୍ତି। ଠିକ ସେତିକି ବେଳେ ଦୁଇଥର କୋଇଲି ରାବିବାର ଶବ୍ଦ ଶୁଭିଲା। ରଘୁ ବୁଝିଗଲା ଡାକୁମାନେ ଆସିଗଲେ। ଭାଇ, ଡାକୁମାନେ ଆସିଗଲେ। ମତେ କୋଉଠି ଗୋଟେ ଲୁଚିବାକୁ ଜାଗା ଦେଖାଅ। ଠିକ ଅଛି, ତମେ ସେ ଡାକ ଭିତରେ ଲୁଚି ଯାଅ, ଆମେ ତମକୁ ମାଟି ଘୋଡାଇ ଦଉଛୁ। କିଛି ସମୟ ଭିତରେ ଜଣେ ଡାକୁ ଖାଦ୍ୟ ସାମଗ୍ରୀ ଧରି ସେଠାରେ ଆସି ପହଞ୍ଚିଲା। ସେ ଦେଖିଲା ଲୋକମାନେ କାମରେ ଲାଗିଛନ୍ତି। 2 ଦିନ ଭିତରେ ସୁଡ଼ଙ୍ଗ ଖୋଳା ଶେଷ କର। ଏଇଠି ଶୁଣ, ତମ ଖାଇବା ଏଇଠି ରଖିଦଉଛି, କାମ ସାରି ଖାଇଦବ। ମୁଁ ଏବେ ଯାଉଛି। ଆରେ ଛଲିଆ, ସେମାନେ ସବୁ କାମରେ ଲାଗିଛନ୍ତି ଟି? ହଁ ଆଜ୍ଞା, ସମସ୍ତେ ମନ ପ୍ରାଣ ଦେଇ କାମ କରୁଛନ୍ତି। ହଉ ଠିକ ଅଛି, ଆମେ ଏବେ ଯାଉଛୁ। ଆସୁ ଆସୁ ଟିକେ ଡେରି ହବ। ତୁ ସେମାନଙ୍କ ଉପରେ ଟିକେ ନଜର ରଖିଥା। ଡାକୁମାନେ ଛଲିଆକୁ ସେଠାରେ ଜଗାଇ ଦେଇ ଚାଲିଗଲେ। ଛଲିଆକୁ ଦେଖି ଭୋଳା ଚିନ୍ତାରେ ପଡ଼ିଗଲା। ରଘୁ ଘର ଭିତରେ ରହିଯାଇଛି, ବାହାର ପଟେ ଛଲିଆ ଜଗିଛି। ଭୋଳା କଣ କରିବ ବୁଝିପାରୁ ନଥାଏ। କିଛି ଉପାୟ ନ ପାଇ ସେ ବାଘ ପରି ଗର୍ଜନ କଲା। ବାପରେ, ବାଘ ଆସିଗଲା। ମୁଁ ଏବେ କଣ କରିବି? ଛଲିଆ ବାଘ ଭୟରେ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥିଲା। ଯୋଗକୁ ଗୋଟେ ମହାବଳ ବାଘ ଆସି ଛଲିଆର ତଣ୍ଟିକୁ କାମୁଡି ଜଙ୍ଗଲ ଭିତରକୁ ନେଇଗଲା। କିଛି ସମୟ ବିତିଗଲା। ବିପଦ ଟଳିବାରୁ ଭୋଳା ପଥର ତଳୁ ଚାବି ବାହାର କରି ଘର ଖୋଲିଲା। ଆରେ ରଘୁ, ତୁ ଠିକ ଅଛୁ ତ? ଏମାନେ ସବୁ କିଏ? ତୁ ଏଠୁ ଶୀଘ୍ର ଚାଲେ, ତତେ ରାସ୍ତାରେ ସବୁ କଥା କହିବି। ଛଲିଆ, ହେ ଛଲିଆ, ଆରେ କୁଆଡେ ଗଲୁ? ଆରେ ଏଇଟା କାହିଁ ଶୁଣୁନି? କୁଆଡେ ଚାଲିଗଲା ନା କଣ? ସର୍ଦ୍ଦାର ଛଲିଆକୁ ନ ପାଇବାରୁ ତାକୁ ଖୋଜିବାକୁ ଯେମିତି ସେ ଘର ଭିତରେ ପଶିଛି, ସେଠାରେ ଲୁଚିଥିବା ପୋଲିସମାନେ ସର୍ଦ୍ଦାରକୁ ଧରି ପକାଇଲେ। ଗଛ ଆଢୁଆଳରେ ଲୁଚିଥିବା ପୋଲିସମାନେ ମଧ୍ୟ ଅନ୍ୟ ଡାକୁମାନଙ୍କୁ କାବୁ କରିଦେଲେ। ଭୋଳା ଓ ରଘୁ ପାଇଁ ଡାକୁମାନେ ଧରାହେଲେ। ସେଠାରେ ସୁଡ଼ଙ୍ଗ ଖୋଳୁଥିବା ଲୋକମାନଙ୍କର ଜୀବନ ବଞ୍ଚିଲା। ତମ 2 ଜଣଙ୍କ ସାହସିକତା ପାଇଁ ଆଜି ଡାକୁମାନେ ଧରାହେଲେ। ବ୍ୟାଙ୍କ ଡକାୟତି ରୋକିବା ସହିତ
5ଟି ପରିବାରର ଜୀବନ ବଞ୍ଚିଲା। ଏଇ ନିଅ ତୁମ ପୁରସ୍କାର 5 ଲକ୍ଷ ଟଙ୍କା। ରଘୁ ଓ ଭୋଳା 5 ଲକ୍ଷ ଟଙ୍କା ପୁରସ୍କାର ପାଇ ମନ ଖୁସିରେ ଘରକୁ ଆସିଲେ। ସେ ପଇସାରେ ଗୋଟେ ଭଲ ବ୍ୟବସାୟ କରି ଖୁସିରେ ରହିଲେ।